କାଳିଆ ଯୋଜନାର ନବମ କିସ୍ତି ଆସିଗଲା, ଲିଷ୍ଟ ନୂଆ ଲିଷ୍ଟ ଆସିଗଲା କାଳିଆ ଯୋଜନାର। ତ କେଉଁମାନେ ପାଇବେ କେଉଁମାନେ ପାଇବେନି ତା ବିଷୟରେ ଏ ଭିଡ଼ିଓଟି ଅଛି। କେମିତି ନିଜର ଲିଷ୍ଟରେ ନାମ ଦେଖିବେ ତା ବିଷୟରେ ବି ଭିଡ଼ିଓରେ ଅଛି। ତ ପ୍ରଥମେ ନିଜ ମୋବାଇଲରେ କିମ୍ବା ଲାପଟପ୍ରେ ଓପନ୍ କରିବେ ଯେକୌଣସି ବ୍ରାଉଜର, ଆଉ ଗୁଗୁଲରେ ସର୍ଚ୍ଚ କରିବେ କାଳିଆ ପୋର୍ଟାଲ। କାଳିଆ ପୋର୍ଟାଲ ଯେଉଁ ଫାଷ୍ଟ ଆସିବ ଓଡ଼ିଶା କାଳିଆ ପୋର୍ଟାଲ ଡଟ୍ ଓଡ଼ିଶା ଡଟ୍ ଜିଓ ଭି ଡଟ୍ ଇନ୍, ସେଇଥିରେ ଆପଣ କ୍ଲିକ୍ କଲେ ସିଧା ଯାଇକି କାଳିଆ ପୋର୍ଟାଲରେ ପହଞ୍ଚିଯିବେ। କାଳିଆ ପୋର୍ଟାଲରେ ପହଞ୍ଚିଲା ପରେ ଦେଖନ୍ତୁ ସେଇଠି ଥିବ ଆପଣଙ୍କର ହୋମ୍ ପେଜ୍ର ଅପ୍ସନ୍ ଥିବ, ହୋମ୍ ପେଜ୍କୁ ଯାଇପାରିବେ କିମ୍ବା ବେନିଫିସିଆରୀ ଲିଷ୍ଟ। ଡାଇରେକ୍ଟ ଆପଣ ବେନିଫିସିଆରୀ ଲିଷ୍ଟକୁ ଯାଆନ୍ତୁ। ନୂଆ ଲିଷ୍ଟଟା ଯେଉଁଟା ଆସିଛି 2023 ପାଇଁ ଜାନୁଆରୀ ମାସରେ ଛଡ଼ାଯିବ, ତ ସେଇ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଦେଖନ୍ତୁ। କେମିତି ଦେଖିବେ ତାକୁ ଦେଖିବା ପାଇଁ ଆପଣଙ୍କୁ ସେଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ଆଉ ଗ୍ରାମ ପଞ୍ଚାୟତ ତିନିଟା ଜିନିଷ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣମାନେ ନିଜର ଏଇ ଲିଷ୍ଟରେ ଯଦି ନାମ ନଥିବ ତ କ'ଣ ପାଇଁ ନାମ ନାହିଁ ତା ବି କହିବି, ଆଉ କ'ଣ କଲେ ଆପଣ ନିଜ ନାଁ ଆସିପାରିବ ନେକ୍ସଟ କିସ୍ତି ବେଳକୁ ତ ତା ବିଷୟରେ ବି କହିବି। କେଉଁମାନେ କଟିଛନ୍ତି ଏଇ ଲିଷ୍ଟରୁ ସେ ପାଇଁ ବି ଆପଣମାନେ ଜାଣିନେବେ କ'ଣ କ'ଣ କରିବେ। ତ ଆପଣ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ତାପରେ ନିଜର ବ୍ଲକ୍ ସିଲେକ୍ଟ କରନ୍ତୁ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଯେଉଁ ଦୁଇଟା ସିଷ୍ଟମ ଆସିଯିବ, ଗ୍ରାମ ପଞ୍ଚାୟତ ଆପଣ ଯିଏ ଯେଉଁ ଗ୍ରାମ ପଞ୍ଚାୟତର ବିଲଙ୍ଗସ୍ କରୁଥିବେ ସେଇଟା ସିଲେକ୍ଟ କରିଲା ପରେ ଭ୍ୟୁ ଅପ୍ସନ୍ଟାକୁ ମାରିବେ, ଯେଉଁ ୟେଲୋ କଲର୍ରେ ଭ୍ୟୁ ଅଛି ସେଠି ଦୁଇଟା ଆସିବ। ଗୋଟେ ଆସିବ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍, ଯେଉଁଟା କ୍ଷୁଦ୍ର ଚାଷୀମାନଙ୍କ ପାଇଁ, ଆଉ ଗୋଟେ ରହିଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର୍, ଯେଉଁଟା ଭୂମିହୀନମାନଙ୍କ ପାଇଁ। ତ ଏଇ କିସ୍ତିରେ ଭୂମିହୀନକୁ ବି ପଇସା ମିଳିବ, 2500 ମିଳିବ। ଯେଉଁମାନଙ୍କୁ ମିଳିନଥିଲା ଭୂମିହୀନରେ ସେମାନେ ମଧ୍ୟ ପାଇବେ। ତ ପ୍ରଥମେ କ୍ଷୁଦ୍ର ଚାଷୀକି ଆମେ ଦେଖିନେବେ ନିଜର ଲିଷ୍ଟ, ଯେଉଁମାନେ ଚେକ୍ କରିନେବେ ନିଜ ପଞ୍ଚାୟତର ପୁରା ଲିଷ୍ଟ ଆସିବ। ସେଥିରେ ଆପଣଙ୍କୁ ଗୋଟିଏ ଗୋଟିଏ କରିକି ଭିଲେଜ୍ ୱାଇଜ୍ ଦିଆହେଇଛି, ଭିଲେଜ୍ ନେମ୍ ଅଛି, ବେନିଫିସିଆରୀ ନେମ୍ ଅଛି, ଆଉ ତାଙ୍କ ବାପାଙ୍କ ନେମ୍ ଅଛି। ତ ତିନିଟା ଜିନିଷ ମ୍ୟାଚ୍ କଲେ ଆପଣ ନିଜର ଲିଷ୍ଟରେ ନାମ ଅଛି କି ନାହିଁ ଜାଣିପାରିବେ। ଯେଉଁମାନଙ୍କ ନାଁ ଅଛି ଲିଷ୍ଟରେ ସେମାନେ ତ ପଇସା ପାଇବେ, ଭୂମିହୀନମାନେ ବି ପାଇବେ ଆଉ ଚାଷୀମାନେ ବି ପାଇବେ। ସେମିତି ସେମ୍ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ ଆପଣ ଭୂମିହୀନକୁ ବି ଡାଉନଲୋଡ଼୍ କରିପାରିବେ ତା'ର PDF, ଯେଉଁଥିରେ ଭୂମିହୀନମାନଙ୍କର ଲିଷ୍ଟ ଆସିଛି କେଉଁ କେଉଁ ଭୂମିହୀନମାନଙ୍କୁ 2500 ଲେଖାଏଁ ମିଳିବ, ଆଉ ଚାଷୀମାନଙ୍କୁ ମିଳିବ 2000। ଯେହେତୁ ଭୂମିହୀନକୁ ପୂର୍ବ କିସ୍ତି ମିଳିନଥିଲା ସେଥିପାଇଁ ତାଙ୍କୁ 2500 ଲେଖାଏଁ ମିଳିବ। ତ ଯେଉଁମାନେ ନିଜର ଜାଣିବାକୁ ଚାହୁଁଛନ୍ତି ନିଜ ନାଁ ଭୂମିହୀନରେ ଅଛି କି ଆଉ ଚାଷୀରେ ଅଛି କ୍ଷୁଦ୍ର ଚାଷୀ, ତ ସେମାନେ ଅନଲାଇନ୍ ଗ୍ରାଭିଆନ୍ସ ଆପ୍ଲିକେସନ୍କୁ ଦେଖି ଟ୍ରାକ୍ କରିପାରିବେ ନିଜ ଆପ୍ଲିକେସନ୍ ନମ୍ବର। ଟ୍ରାକ୍ ୟର୍ ଆପ୍ଲିକେସନ୍ ଆଇଡ଼ିରେ ନିଜର ଆଧାର ନମ୍ବର ମାରିଲେ ଆପଣଙ୍କୁ ଶୋ କରିଦେବ ଆପଣ ଭୂମିହୀନରେ ପକାଇଥିଲେ କି ଚାଷୀରେ ପକାଇଥିଲେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯେଉଁମାନେ ପୁରା ନ ଦେଖିବେ ତ ଜାଣିପାରିବନି କ'ଣ କ'ଣ ପାଇଁ କଟିଛି ନା, ଯଦି କଟିଛି କ'ଣ କଲେ ପାଇବେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖନ୍ତୁ ଏଇଠି ଆହୁରି ବହୁତ ଭଲ ଅପ୍ସନ୍ ଅଛି। ତ ଆପଣ ପ୍ରଥମେ ନିଜର 12 ନମ୍ବର ଯେଉଁଟା ଥିବ ଆଧାର କାର୍ଡ଼ରେ, ଆଧାର କାର୍ଡ଼ ନମ୍ବର ଯେଉଁଟା ସେଇଟାକୁ ଟାଇପ୍ କରିକି ଆପଣ ଶୋ ମାରିଦେଲେ ଆପଣଙ୍କର ଯେଉଁ କ୍ୟାଟେଗୋରି ଚାଲିଆସିବ, ଆପଣ ଯଦି ଇଲିଜିବୁଲ୍ ଥିବେ ତାହେଲେ ଆପଣଙ୍କ ନାମଟା ଆଗରେ ଇଲିଜିବୁଲ୍ ଆସିବ, ଯଦି ନଥିବେ ତାହେଲେ ନଟ୍ ଆପ୍ଲିକେବୁଲ୍ ଆସିବ, ଆଉ ଏହା ସହିତ ଆପଣ କେଉଁ କ୍ୟାଟେଗୋରିରେ ଅଛନ୍ତି ସେଟା ବି ଆସିବ। ଦେଖନ୍ତୁ ଏଇଠି SMF ମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍, ମାନେ କ୍ଷୁଦ୍ର ଚାଷୀରେ ଅଛନ୍ତି। ଯେଉଁଟା ଆସିବ LAG ସେଇଟା ହେଲା ଲ୍ୟାଣ୍ଡ ଲେସ୍ ଏଗ୍ରିକଲଚର୍ ହୋଲ୍ଡର୍, ସେଇଟା ହେଲା ଭୂମିହୀନ, ଭୂମିହୀନ କିମ୍ବା କ୍ଷୁଦ୍ର ଚାଷୀ, ସେଇଟା ଏମିତି ଆପଣ ଜାଣିପାରିବେ, ଠିକ୍ ଅଛି। ଆଉ ଯେଉଁମାନଙ୍କର ନାମ ଆସିନାହିଁ ସେଇଟା ଆସିନାହିଁ ଏଇଥିପାଇଁ ଯେ ସେମାନେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିନାହାନ୍ତି। କମ୍ପ୍ଲିଟ୍ କରିନାହାନ୍ତି ମାନେ କିଛିଟା ଆପ୍ଲିକେସନ୍ ନିଜେ କରିଛନ୍ତି, କୃଷକ ଓଡ଼ିଶା ନିଜେ କରିଛନ୍ତି କିନ୍ତୁ ତାକୁ କମ୍ପ୍ଲିଟ୍ କରିପାରିନାହାନ୍ତି, ୟା ତ ନିଜ ଭୂମିର ଡିଟେଲ୍ସ ଦେଇନାହାନ୍ତି କିମ୍ବା କମ୍ପ୍ଲିଟ୍ ଡିଟେଲ୍ସ ଦେଇନାହାନ୍ତି। ତ ସେଇଟା କେମିତି କରିବେ ତାକୁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି କରିପାରିବେ। ଏହା ସହିତ ନିଜେ ମଧ୍ୟ ନିଜେ ମୋବାଇଲରେ କରିପାରିବେ, ନିଜ ମୋବାଇଲରେ କରିବା ପାଇଁ ଗୁଗୁଲରେ ସର୍ଚ୍ଚ କରନ୍ତୁ କୃଷକ ଓଡ଼ିଶା। କୃଷକ ଓଡ଼ିଶା ସର୍ଚ୍ଚ କଲେ ଯେଉଁ ପ୍ରଥମ ପୋର୍ଟାଲଟି ଆସିବ ସେଇଟା ହେଲା ଆମର କୃଷକ ଓଡ଼ିଶାର ଅଫିସିଆଲ ପୋର୍ଟାଲ। ସେଇଠିରେ ଯାଇକି ଆପଣ ନିଜର ନାମକୁ ରେଜିଷ୍ଟ୍ରେସନ୍ କରିବେ। କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବା ପରେ ନିଜର ରେଜିଷ୍ଟ୍ରେସନ୍ ମଧ୍ୟ ଗୋସୁଗମରେ ମଧ୍ୟ ରେଜିଷ୍ଟ୍ରେସନ୍ କରିବେ। କୃଷକ ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖନ୍ତୁ 74,50,236 ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେମାନେ ତ ପାଇବେ ଯୋଜନାରେ କାଳିଆ ଯୋଜନାର ପଇସା। ଯେଉଁମାନେ କରିନାହାନ୍ତି ରେଜିଷ୍ଟର କରିପାରିବେ। ୟା ସହିତ କୃଷକ ଓଡ଼ିଶା ବି କରିଛନ୍ତି ତ ଗୋସୁଗମ ବି ନିହାତି କରିନିଅନ୍ତୁ। ଗୋସୁଗମ ରେଜିଷ୍ଟ୍ରେସନ୍ ବହୁତ ସହଜ ଆଉ ସେଟାକୁ ବି ଆପଣ ନିଜେ କରିନେବେ। ଏଇଠିକି ଏଇ ଆପ୍ଲାଏ କରିବେ ନିଜ ସାଇଟ୍କି ଯାଇକି ଗୋସୁଗମର, ସେଇ କୃଷକ ଓଡ଼ିଶା ସାଇଟ୍ରେ ଅଛି ଗୋସୁଗମ, ସେଟାକୁ ଯିବେ ଆପଣ, ସେଠି ଆପ୍ଲାଏ ଅପ୍ସନ୍ ମିଳିଯିବ ଆପଣଙ୍କ ଉପରେ, ତ ଆପ୍ଲାଏ ଅପ୍ସନ୍ରେ ଆପଣ କରିପାରିବେ। ତ ଆପଣଙ୍କୁ ଯଦି ନିଜର ଲିଷ୍ଟରେ ନାମ ନାହିଁ ତ ଆପଣଙ୍କୁ ବହୁତ ଜଲ୍ଦି ନିଜର ନାମକୁ ଯୋଡ଼ାଇବା ପାଇଁ ଆପଣ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରନ୍ତୁ। ଏହାର ଶେଷ ତାରିଖ ସରି ନାହିଁ, ଅଛି ଏବେ ବି। ତ
ମାନେ କୌଣସି ବ୍ୟସ୍ତ ହୁଅନ୍ତିନି। ଯଦି ଏ କିସ୍ତି ଆପଣ ପାଇପାରୁନାହାନ୍ତି, ଆପଣଙ୍କ ଲିଷ୍ଟରେ ନାଁ ଆସିନାହିଁ, ତ ନେକ୍ସଟ କିସ୍ତି ଆପଣ ପାଇବେ। କୃଷକ ଓଡ଼ିଶାରେ ପ୍ରଥମେ ରେଜିଷ୍ଟ୍ରେସନ କରିନିଅନ୍ତୁ। ତ ଧନ୍ୟବାଦ ଆଜି ପାଇଁ ଏଇ ଭିଡ଼ିଓ। ଆଉ ଗୋଟେ କଥା, ଯେଉଁମାନେ କାଳିଆର KYC କରିନାହାନ୍ତି, ସେମାନେ ଏଇଠି କାଳିଆ ସାଇଟ୍ରେ ଦେଖନ୍ତୁ, କମ୍ପ୍ଲିଟ୍ ୟର KYC ଅପ୍ସନ୍ ଅଛି। ସେଠି ନିଜର ଆଧାର ନମ୍ବର ଦେଇକି ମୋବାଇଲ ଥ୍ରୋରେ OTP ଭେରିଫାଇ କରି KYC କରେଇ ନିଅନ୍ତୁ। KYC ବି ଯେଉଁମାନେ କରିନାହାନ୍ତି ସେମାନଙ୍କ ନାଁ ମଧ୍ୟ କଟିଯାଇଛି। ତ KYC କମ୍ପ୍ଲିଟ୍ କରନ୍ତୁ, କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରନ୍ତୁ, ଆପଣଙ୍କୁ କିସ୍ତି ମିଳିଯିବ। 2023 ର ଯେଉଁ ଜାନୁଆରୀ ମାସର କିସ୍ତିଟା ଆସୁଛି ସେଇଟା ଆପଣଙ୍କ ପାଇଁ ମଧ୍ୟ ଆସୁଛି। ଧନ୍ୟବାଦ।